ଅଦ୍ୟ ତାହା 14/12/2024 ରିଖ ଶନିବାର ପବିତ୍ର ମାର୍ଗଶିର ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଜଗନ୍ନାଥପୁର ସଂକୁଳର 24ତମ କ୍ରୀଡ଼ା ସମାରୋହ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କିଶୋରନଗରଠାରେ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମର ଉଦ୍ଘାଟନ ସମାରୋହ ପ୍ରାତଃ 8 ଘଟିକା ସମୟରେ ଜଗନ୍ନାଥପୁର ସଂକୁଳର ସଂକୁଳ ପ୍ରମୁଖ ମାନନୀୟ ଶ୍ରୀଯୁକ୍ତ ଅଶୋକ କୁମାର ରାଉତରାୟଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଶୁଭାରମ୍ଭ କରାଯାଇଥିଲା। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ଭରତ କୁମାର ଓଝା, ପରିଚାଳନା ସମିତିର କୋଷାଧ୍ୟକ୍ଷ ମାନ୍ୟ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବିଷୋୟୀ ଏବଂ ଉପଦେଷ୍ଟା ମଣ୍ଡଳୀର ଅଧ୍ୟକ୍ଷ ଶ୍ରୀଯୁକ୍ତ ଗଗନ କୁମାର ପଣ୍ଡା ମହୋଦୟ ଉପସ୍ଥିତ ରହିଥିଲେ। ଜଗନ୍ନାଥପୁର ସଂକୁଳ ଅନ୍ତର୍ଗତ କିଶୋରନଗର ବିଦ୍ୟାଳୟର ଅଜୟ କୁମାର ବିଶ୍ୱାଳ, ତେଲଦିଆ ବିଦ୍ୟାଳୟର ଭାସ୍କର ଚନ୍ଦ୍ର ବେହେରା, ବତିମିରା ସୁବାସିନୀ ମହାପାତ୍ର, କୁଳକୈଜଙ୍ଗା ଶ୍ରୀନିବାସ କୁଣ୍ଡୁ, ଜଗନ୍ନାଥପୁର ବସନ୍ତ କୁମାର ଲେଙ୍କା, ଖେଣ୍ଟାଳ ସରୋଜ କୁମାର ସାହୁ ଉପସ୍ଥିତ ଥିଲେ। ଜଗନ୍ନାଥପୁର ସଂକୁଳ ଅନ୍ତର୍ଗତ ସମସ୍ତ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ବନ୍ଧୁ ଭଗିନୀମାନେ ଏହି ଉତ୍ସବରେ ସମସ୍ତ ସହଯୋଗ କରିଥିଲେ। ଏହି ସଂକୁଳ ଖେଳକୁଦରେ ମୋଟ 60ଟି ବିଭାଗରେ 133 ଜଣ ଶିଶୁ ପ୍ରତିଭାଗୀ ଭାଗ ନେଇ ସେମାନଙ୍କ ମଧ୍ୟରୁ 80 ଜଣ ଭାଇ ଭଉଣୀ ବିଭିନ୍ନ ବିଭାଗରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରି ନିଜର କ୍ରୀଡ଼ା ପ୍ରଦର୍ଶନ କରିଥିଲେ। ସଂକୁଳର 20 ଜଣ ଗୁରୁଜୀ ଗୁରୁମା ଏହି କ୍ରୀଡ଼ାକୁ ପରିଚାଳନା କରିଥିଲେ ଏବଂ ଉଦ୍ଯାପନ ସମାରୋହରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ କଟକ ସଦର ବିଧାୟକ ଶ୍ରୀଯୁକ୍ତ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମହୋଦୟ ଏବଂ ସମ୍ମାନିତ ଅତିଥି ରୂପେ ଜଗନ୍ନାଥପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ଶ୍ରୀଯୁକ୍ତ ଅଜୟ କୁମାର ନାୟକ ମହୋଦୟ ଉପସ୍ଥିତ ଥିଲେ। ଚମ୍ପିଆନ ମାନେ ମଧ୍ୟ ମୁଖ୍ୟ ଅତିଥିଙ୍କ ଠାରୁ ପୁରସ୍କାର ପ୍ରାପ୍ତ କରିଥିଲେ। ଚମ୍ପିଆନ ଯେପରିକି ଶିଶୁବର୍ଗର ଭାଇ ସର୍ବେଶ୍ୱର ଶର୍ମା, କୁଳକୈଜଙ୍ଗା, ଶିଶୁବର୍ଗ ଭଉଣୀ ସ୍ୱସ୍ତିଦୀପା ସାହୁ, ଖେଣ୍ଟାଳ, ବାଲବର୍ଗ ଭାଇ ସାହି ଶୁଭମ ସାହୁ ଏବଂ ସ୍ୱୟଂ ଶଙ୍କର ବେହେରା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଖେଣ୍ଟାଳ, ବାଲବର୍ଗ ଭଉଣୀ ସୋନାକ୍ଷୀ ରାୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଖେଣ୍ଟାଳ, କିଶୋର ବର୍ଗର ଭାଇ ସାଇ ଆଦିତ୍ୟ ବର୍ମନ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କିଶୋରନଗର ଏବଂ କିଶୋର ବର୍ଗର ଭଉଣୀ ଅର୍ଚ୍ଚିତା ପଟ୍ଟନାୟକ, କିଶୋରନଗର ଚମ୍ପିଆନ ହୋଇ ମାନନୀୟ ଅତିଥିଙ୍କଠାରୁ ମଧ୍ୟ ପୁରସ୍କାର ପ୍ରାପ୍ତ କରିଥିଲେ। ବିଭିନ୍ନ ବିଭାଗରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ଶିଶୁ